ଆପଣଙ୍କର ଆଶା ଅଛି ପରୀକୁ ନ୍ୟାୟ ମିଳିବ। ଆଜି ପର୍ଯ୍ୟନ୍ତ ଅରୁଣ ସାହୁ ପରୀର ବାପା ମାଆଙ୍କୁ ଦେଖା କରିନାହାନ୍ତି। ମାନେ କେତେ ରାଗ ଅହଙ୍କାର, ମାନେ ତାଙ୍କ ପାଖରେ କେତେ ଇଗୋ ଅଛି ଯେଉଁଟାକି ସେ କହୁଛନ୍ତି ମୁଁ ଏଡ଼େ ବଡ଼ ମନ୍ତ୍ରୀ, ମୁଁ ଏଇ ଛୋଟ ଲୋକଙ୍କ ପାଖକୁ କାହିଁକି ଯିବି। ଆପଣ ପରୀ ପାଇଁ ଲଢ଼େଇ କଲେ ଅରୁଣ ସାହୁଙ୍କର କ'ଣ ଅସୁବିଧା ହେଉଥିଲା? ନାଇଁ, ଯେଉଁ ଅଛନ୍ତି ମୋର ବିପକ୍ଷ ପାର୍ଟି, ସେମାନେ ଆସିକି କହୁଛନ୍ତି ତୁ ଛୁଟିଆ ଗୋଟେ ସରକାର, ତୋତେ ଠେଲିଦେଲେ ଅରୁଣ ସାହୁର ସାଗରରେ ତୁ ବୁଡ଼ିଯିବୁ। ତୁ କ'ଣ ଜାଣିଛୁ ଯେ ଅରୁଣ ସାହୁ ସେ ତୁ ତା ଏଗେନ୍ଷ୍ଟ ଯଦି ଅରୁଣ ସାହୁ ମୋତେ ଫୋନ୍ କରିବା ଧମକେଇବାଟା ଏଗେନ୍ଷ୍ଟ, ସେ ମୋତେ କୁହନ୍ତୁ ଯେ ମିଛ ମୋତେ କହିଛନ୍ତି। ଲକ୍ଷ୍ମୀ ପ୍ରସାଦ ସରପଞ୍ଚ ସୌମ୍ୟ ରଞ୍ଜନ ପ୍ରଧାନଙ୍କ ସହ ଆମ୍ନା ସାମ୍ନା ରବିବାର ରାତି 8:30।